ସମୁଦ୍ର ଗାଧେଇବା ପାଇଁ ଆସିଥିଲି ମୋ ସହ ଏମିତି କିଛି ହେଇଛି ବୋଲି ମୁଁ କେବେ ଭାବି ନଥିଲି। ତ ହେ ଗାଇସ୍, ମୁଁ ରୁଦ୍ର, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ମିନି ବ୍ଲଗ୍। ଆଜି ଇଭିନିଂରେ ଘରେ ବସି ବସି ବୋର୍ ଲାଗୁଥିଲା, ତ ମୁଁ ମୋ ଭାଇ ଆଉ ମୋ ଭାଇର ସାଙ୍ଗ ଆମେ 3 ଜଣ ବାହାରି ପଡ଼ିଥିଲୁ ସୋନପୁର ସି ବିଚ୍ ବୁଲିବା ପାଇଁ। ତ ଗାଇସ୍, ଖାନ୍ଦାରେ ଟୋବାଲ ଦେଖି ଆପଣମାନେ ବୁଝିପାରୁଥିବେ ଯେ ଆମେ ସୋନପୁର ବୁଲିବା ପାଇଁ ନାହିଁ, ଗାଧେଇବା ପାଇଁ ଯାଉଛୁ। ତ ଗାଇସ୍, କିଛି ସମୟର ଟ୍ରାଭେଲ ପରେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଏବେ ସୋନପୁରରେ। ଏଠି ପହଞ୍ଚିଲା ପରେ ଆମେ ଗାଡ଼ି ପାର୍କିଂରେ ଗାଡ଼ି ପାର୍କ କରି ଆମେ ବାହାରି ପଡ଼ିଥିଲୁ ସମୁଦ୍ର ଆଡ଼କୁ। ତ ଗାଇସ୍, ଆମେ ଏବେ ସମୁଦ୍ର ପାଖରେ ପହଞ୍ଚି ଯାଇଥିଲୁ। ତ ଗାଇସ୍ ଦେଖନ୍ତୁ, ସମୁଦ୍ର ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ତ ଗାଇସ୍, ଏଠି କିଛି ସମୟ ବୁଲାବୁଲି କଲି, ତା ସହ କିଛି ଫଟୋ ବି ସୁଟ୍ କଲି। ତାପରେ ଗାଇସ୍, ମୁଁ ବାହାରି ପଡ଼ିଥିଲି ଗାଧେଇବା ପାଇଁ। ତ ଗାଇସ୍, ଏଠି କିଛି ସମୟ ସମୁଦ୍ରରେ ଗାଧେଇ ସାରିବା ପରେ ମୁଁ ସମୁଦ୍ରରୁ ବାହାରୁ ପଳେଇ ଆସିଥିଲି। କ'ଣ ପାଇଁ ନା ଗାଇସ୍, ଏଠି 5ଟା ପରେ ସମୁଦ୍ରରେ ଗାଧେଇବା ମନା। ତ ଗାଇସ୍ ଦେଖନ୍ତୁ, ଏଠି କେମିତି ପୋଲିସ ବୁଲୁଛି ଆଉ ସମସ୍ତେ ବାହାରୁ ବାହାର ବୋଲି କହି ଯାଉଛି। ତ ଗାଇସ୍, ଆମର ବି ବହୁତ ଲେଟ୍ ହେଲାଣି, ତ ଆମେ ବାହାରି ପଡ଼ିଥିଲୁ ଘରୁ ଯିବା ପାଇଁ। ତା ସହ ଗାଇସ୍, ସନ୍ଧ୍ୟା ଟାଇମ୍ରେ ଦୃଶ୍ୟଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ କେଉଁ ଦୃଶ୍ୟଟା ସବୁଠୁ ଭଲ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ କହିବେ। ତ ଡେଲି ବ୍ଲଗ୍ସ ପାଇଁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ। ଆଜି ପାଇଁ ଏତିକି, ରହୁଛି। ଜୟ ଜଗନ୍ନାଥ।